चलिबनि बाहानाबाजी एबे खेला खतम हेबो ग्यांगस्टर रो पंजाब रु यूपी आसीबो माफिया डन मुक्तार अंसारी सते हेबो जोगी आदित्यनाथ को चेतावनी यूपी रु पंजाब गला स्पेशल पुलिस टीम जोगी सरकार को डरी स्वास्थ्य खराब रो बाहाना करूतला अंसारी सुरक्षा जोगई देउतला पंजाब रो कांग्रेस सरकार एबे खेल खत्म होगा जाऊँ यूपी कुख्यात माफिया डॉन गैंगस्टर तथा राजनेता मुख्तार अंसारी बेस किसी दिन धरी यूपी रु जाई पंजाब एक बटिया दे मामलें विचाराधीन बंदी जीवन काटुला माफिया डॉन जेल ने सजा काटुला तो बरम बेस अयस आराम दिन बीतौला से समस्त प्रकार सुविधा सुजोग जोगे देउतला पंजाब कांग्रेस सरकार अंसारी सहित सबुबले रहुतला ता निजर घर आंबुलांस ସେଥିରେ ଡାକ୍ତର କି ମେଡିକାଲ ସରଞ୍ଜାମ ରହୁଥିଲା ବରଂ ରହୁଥିଲା ମାନାସ୍ତ୍ର ଜିପିଏସ୍ ସୁବିଧା ସହ ବୁଲେଟ୍ ପ୍ରୁଫ୍ ମଧ୍ୟ କରାଯାଇଛି ଆମ୍ବୁଲାନ୍ସ ଯୋଗୀ ସରକାର ମାଫିଆ ଦମନ ପାଇଁ କଠୋର ପଦକ୍ଷେପ ନେଉଥିବାରୁ ତାର ବିଚାର ପାଇଁ ଏବେ ୟୁପି ଅଣାଯିବ ଏଥିପାଇଁ ପୂର୍ବରୁ ପଞ୍ଜାବ ସରକାରକୁ ଆଦେଶ ଦେଇସାରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ତେବେ ତାକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ବେଆଇନ ଉପାୟ ଆପଣାଇଛନ୍ତି ପଞ୍ଜାବର କଂଗ୍ରେସ ସରକାର ଏପରିକି ଅନସାରୀର ସ୍ତ୍ରୀ ମଧ୍ୟ ୟୁପି ନ ଆଣିବା ପାଇଁ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଛନ୍ତି ଅନସାରୀ ମନରେ ଯୋଗୀ ପ୍ରଶାସନ ପ୍ରତି ଭୟ ଏତେ ରହିଛି ଯେ କିଛି ଦିନ ତଳେ ତାକୁ ହ୍ୱିଲ୍ ଚେୟାରରେ ବସି ପଞ୍ଜାବର ଏକ କୋର୍ଟକୁ ଆସିଥିବାର ଦେଖାଯାଇଥିଲା ଯାହା ତାର ଥିଲା ଏକ ବାହାନା ମାତ୍ର ଏବେ ଆଉ ଚଳିବନି ତାର ସେହି ବାହାନା ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ କରିବାକୁ ସୋମବାର ଦିନ ୟୁପି ପ୍ରୟାଗରାଜ ଜୋନ୍ର ଏଡିଜି ତଥା ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରେମ ପ୍ରକାଶଙ୍କ ନେତୃତ୍ୱରେ ଏକ 50 ଜଣିଆ ପୁଲିସ ଟିମ୍ ଯାଇଛନ୍ତି ପଞ୍ଜାବକୁ ଏପ୍ରିଲ 8 ତାରିଖ ପୂର୍ବରୁ ତାକୁ ନିଜ କଷ୍ଟଡିକୁ ଆଣିବ ୟୁପି ପୋଲିସ ରଖିବ ୟୁପିର ବାନ୍ଦା ଜେଲ୍ରେ ଏଇଠାରେ ହିଁ ହେବ ତାର କଳା ସାମ୍ରାଜ୍ୟର ବିଚାର ମୁଖ୍ୟତଃ ହତ୍ୟା ହତ୍ୟା ଉଦ୍ୟମ ପଟିଆ ଦେୟ ଏବଂ ସାମ୍ପ୍ରଦାୟିକ ଦଙ୍ଗା ଉସ୍କେଇବାର ଅପରାଧରେ ସମ୍ପୃକ୍ତ ମୁକ୍ତାର ଅନସାରୀ ଏକ ରାଜନୈତିକ ଦଳ ପକ୍ଷରୁ ୟୁପିର ମୌ ବିଧାନସଭା ଆସନରୁ 5 ବିଧାୟକ ମଧ୍ୟ ରହିସାରିଛି ଯୋଗୀ ଆଦିତ୍ୟନାଥ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ଚେତାବନୀ ଦେଇଥିଲେ ଦିନେ ମୁକ୍ତାରର ବିଚାର ହେବ ୟୁପିରେ ଯାହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି ତେବେ ୟୁପି ଫେରିବା ପରେ ଯୋଗୀଙ୍କ କୋପରୁ ରକ୍ଷା ପାଇବା ପାଇଁ ମାଫିଆ ଡନ୍ ଆଉ କେଉଁ ବାହାନା କରୁଛି ତାକୁ ଦେଖିବାକୁ ବାକି ରହିଲା। ब्यूरो रिपोर्ट, अर्गस न्यूज़।